ତିନି ଥର କହିଲୁଣୁ ଆମେ, କିନ୍ତୁ କୌଣସି କାର୍ଯ୍ୟ ଆପଣ କରିପାରିଲେ ନାହିଁ, କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ଫାଇନ୍ ପକେଇଲେ ଆମେ ସ୍ୱାଗତ କରୁଛୁ, ଆପଣ ଫାଇନ୍ ପକେଇଲେ, କିନ୍ତୁ ଯୋଉ ରାଣୀପେଣ୍ଠା ଗୋଡ଼ା ପୂର୍ବରୁ ସେଠି ବି ରାସ୍ତା ଖରାପ ଅଛି, କାଳୀ ମନ୍ଦିର ପାଖରେ ରାସ୍ତା ଖରାପ ଅଛି, ସିନେମାହଲ୍ ଛକରେ ମଧ୍ୟ ରାସ୍ତା ଖରାପ ଅଛି, ଆପଣ ସେଇଟାକୁ କିଛି କରିପାରିଲେ ତିନି ଦିନିଆ ମିଟିଂ। ଆଉ ଗୋଟେ ସାର୍ ଆପଣ କହିଲେ ପୂର୍ବରୁ, ଟିକେ ପୂର୍ବରୁ କହିଲେ 10,000 ଟଙ୍କା କେତେ କହିଲେ ଫାଇନ୍? ଆଜ୍ଞା, ଇନ୍ସୁରାନ୍ସ ନଥିଲେ 10,000, ପଲ୍ୟୁସନ୍ ନଥିଲେ 2,000, ବର୍ଷକୁ 12,000। ତ ଗତକାଲି ସାର୍, ଟିକେ ଗତକାଲି ଯେଉଁ ସବ୍ କଲେକ୍ଟର ଫାଇନ୍ ଆଦାୟ କଲେ ତାଙ୍କ ଗାଡ଼ିରେ 2018ରୁ ନାହିଁ, କେତେ ଫାଇନ୍ ଆଦାୟ ହବ, କିଏ କରିବ? ହଁ, ଗାଡି ନମ୍ବର 9009, OD 20 9009। 2018ରୁ ଏବେ ଯାଇ କେତେ ଟଙ୍କା ଫାଇନ୍ ପଡ଼ିବ ଦେଖୁନ। ଓନରରେ ଲେଖା ହେଇଛି ସବ୍ କଲେକ୍ଟର ପାଳାଖେଣ୍ଡି ଓନରସିପ୍ରେ, OD 20 9009, କେତେ ଟଙ୍କା ଫାଇନ୍ ପଡ଼ିବ କୁହନ୍ତୁ। ସାର୍ ଆପଣ ଯେତେବେଳେ କହିଲେ, ତା ପୂର୍ବରୁ କିଛି ସମୟ ପୂର୍ବରୁ ସରକାରୀ ଗାଡି ତିନିଟା ଗାଡି ଗଲା, କେହି ବି ବେଲ୍ଟ ୟୁଜ୍ କରୁନଥିଲେ, ଆପଣ ଟଙ୍କାଟିଏ ଫାଇନ୍ ପକେଇ ନାହାନ୍ତି, ମୁଁ ଦେଖିଛି, ଦରକାର ପଡ଼ିଲେ ଭିଡିଓ ଅଛି, କିନ୍ତୁ ଆପଣ ସାଧାରଣ ଜନତାଙ୍କୁ ଲକ୍ଷ ଲକ୍ଷ ଟଙ୍କା କାହିଁକି ଫାଇନ୍ ଆଦାୟ କରିବେ? ଆପଣ ଏ ଅଧିକାର କିଏ ଦେଲା? ଯଦି ଆମ ସହରର ଉନ୍ନତି ଆପଣମାନେ କରିପାରୁନାହାନ୍ତି, ଫାଇନ୍ ପକେଇବା ପାଇଁ ଅଧିକାର କିଏ ଦେଲା ଆପଣ? ସାର୍ ଆଉ ଗୋଟେ ବିଧାୟକ ପ୍ରଶ୍ନ ପଚାରିଲେ ଜିଲ୍ଲାପାଳଙ୍କୁ, 3 ବର୍ଷରେ କେତେଟା ଗାଡି ସିଜ୍ କରାଯାଇଛି, କେତେଟା ବସ୍କୁ କେତେ ଫାଇନ୍ କରାଯାଇଛି? ଉତ୍ତର ଦେଲା କିଏ? ସିଭିଲ ସପ୍ଲାଏ ବାଲା, ଯେ ଆମ ପାଖରେ ଡାଟା ନାହିଁ। ପ୍ରଶ୍ନ ପଚରା ହେଲା ଜିଲ୍ଲାପାଳଙ୍କୁ ଯେ କେତେଟା ଗାଡି ଆରଟିଓ ସିଜ୍ କରୁଛନ୍ତି, କେତେଟା ବସ୍ କେତେଟା ସିଜ୍ କରି କେତେ ଫାଇନ୍ ପକେଇଛନ୍ତି? ଉତ୍ତର ଦେଲା କିଏ? ସିଭିଲ ସପ୍ଲାଏ ବାଲା, ଯେ ଆମ ପାଖରେ ଡାଟା ନାହିଁ। ଆମ ଜିଲ୍ଲା ପ୍ରଶାସନ ଏମିତି ଚାଲିଛି, କଣ ବାହା ବାହାନ ସୋସିଆଲ ମିଡିଆରେ ଆମେ 4,00,000 ଫାଇନ୍ ଆଦାୟ କଲୁ।